ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭୂତ, ପ୍ରେତ, ଡାହାଣୀ, ଚିରଗୁଣି ଏସବୁ ଉପରେ ପ୍ରାୟତଃ ଲୋକମାନେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଯେତେବେଳେ ଦୁର୍ଭାଗ୍ୟବଶତଃ ଏମାନଙ୍କ ସହ କାହାର ସାମ୍ନା ହୁଏ, ତ ସେହି ଲୋକମାନଙ୍କର ହିଁ ପ୍ରଥମେ ହୋସ୍ ଉଡ଼ି ଯାଇଥାଏ। ଠିକ୍ ଏମିତି ଗୋଟିଏ ଜାଗା ଅଛି, ଯେଉଁଠାକୁ ଯିବାବାଲା ପ୍ରତ୍ୟେକ ବ୍ୟକ୍ତିର ସାମ୍ନା ଭୂତମାନଙ୍କ ସହ ହୋଇଥାଏ। ଆମ ସମାଜରେ ଗୋଟେ କଥା ଅଛି, ନାରୀ ମାୟା ନାରାୟଣଙ୍କୁ ବି ଅଗୋଚର। ମତଲବ, ଗୋଟେ ନାରୀର ମନରେ ମୁଣ୍ଡରେ କ'ଣ ଚାଲିଛି, ତାହା ବୁଝିବା ଗୋଟେ ସାଧାରଣ ମଣିଷ ପକ୍ଷେ ସର୍ବଦା ଅସମ୍ଭବ। ଏପରିକି ସ୍ୱୟଂ ଈଶ୍ୱର ମଧ୍ୟ ନାରୀର ମାୟାକୁ ବୁଝିପାରିନାହାନ୍ତି। କାହିଁକି ନା ଗୋଟେ ନାରୀ କେବେ ଉଦାର ରୂପୀ ମାର ସ୍ୱରୂପ ଧାରଣ କରିଥାଏ ତ ଆଉ କେତେବେଳେ ଉଗ୍ର ରୂପୀ କାଳୀ ମାର ସ୍ୱରୂପ। କିନ୍ତୁ ଆଜିର ଏହି ଏପିସୋଡରେ ମୁଁ ଆପଣମାନଙ୍କୁ ଏମିତି କିଛି ମହିଳାମାନଙ୍କ ସମ୍ବନ୍ଧରେ କହିବି, ଯାହାକୁ ଲୋକମାନେ ଡାହାଣୀର ଆଖ୍ୟା ପ୍ରଦାନ କରିଥିଲେ। କୁହାଯାଏ, ଏସବୁ ଘଟଣା ପ୍ରାୟତଃ 17ଶହ ଶତାବ୍ଦୀର ଅଟେ। ମତଲବ, ଆଜକୁ ପାଖାପାଖି 400 ବର୍ଷ ତଳର ଘଟଣା, ଯାହାର ପ୍ରଭାବ ଆଜି ବି କେତେକାଂଶରେ ଖୁବ୍ ସହଜରେ ନଜର ଆସିଥାଏ। ଇଂଲଣ୍ଡର ଲଙ୍କା ସହରରେ ପେଣ୍ଡେଲ ହିଲ୍ ନାମକ ଗୋଟେ ଏମିତି ଜାଗା ଅଛି, ଯାହାକି ଗୋଟେ ପାହାଡ଼ି ଇଲାକା। ସେ ସମୟରେ ଏଠାରେ କିଛି ଏମିତି ଘଟିଥିଲା, ଯାହାଫଳରେ ଆଜି ବି ଲୋକେ ସେଠାକୁ ଯିବାକୁ ଡରନ୍ତି। ଯେତେବେଳେ କି ପୂର୍ବ କାଳରେ ଲୋକମାନେ ସେ ପାହାଡ଼ର ନାଁ ଶୁଣିଲେ ଭୟରେ ଥରି ଉଠନ୍ତି। କୁହାଯାଏ କି ଆଜକୁ ପ୍ରାୟ 400 ବର୍ଷ ତଳେ ପେଣ୍ଡାଲି ହିଲ୍ ଉପରେ କିଛି ମହିଳାମାନଙ୍କର ଆତଙ୍କରାଜ ପୁରା ଚରମ ସୀମାରେ ଥିଲା। ସେହି ମହିଳାମାନେ ଯାଦୁଟୋନାରେ ପୁରା ଡିଗ୍ରୀ ହାସଲ କରିଥିଲେ, ଯାହାଫଳରେ ଲୋକମାନେ ସେମାନଙ୍କୁ ଡାହାଣୀ ବୋଲି କହୁଥିଲେ। ସୂଚନା ମୁତାବକ, ସେହି ପାହାଡ଼ରେ 12 ଜଣ ସ୍ତ୍ରୀ ଲୋକ ରହୁଥିଲେ, ଯେଉଁମାନେ ତନ୍ତ୍ର ସାଧନାର ପୁରା ବାଦଶାହ ଥିଲେ। ସେହି ସ୍ତ୍ରୀ ଲୋକମାନେ ଗୋଟେ ଚୁଟକିରେ ଗୋଟେ ମଣିଷଙ୍କୁ ତାଙ୍କ ବଶବର୍ତ୍ତୀ କରିନେଉଥିଲେ, ଯାହାର ମୂଳ କାରଣ ତାଙ୍କର ସୁନ୍ଦରତା କୁହାଯାଉଥିଲା। ଏମିତିକି ସେମାନଙ୍କ ଭିତରୁ 10 ଜଣ ମହିଳାଙ୍କୁ 10 ଜଣ ନୌଜବାନଙ୍କର ଅକାଳ ମୃତ୍ୟୁର ଦୋଷୀ ମଧ୍ୟ କୁହାଯାଉଥିଲା। ଆଉ ସେହି ଦିନଠାରୁ ସେହି ପାହାଡ଼ରେ ଅତୃପ୍ତ ଆତ୍ମାମାନଙ୍କର ଘୁରି ବୁଲିବା ଆରମ୍ଭ ହୋଇଯାଇଥିଲା। କୁହାଯାଏ, ସେହି ଡାହାଣୀମାନଙ୍କର ଆତ୍ମା ଏବେ ବି ସେହି ପାହାଡ଼ରେ ଘୁରି ବୁଲିଥାନ୍ତି ବୋଲି। ଏମିତି ଗୋଟେ ଥର ସେହି ପାହାଡ଼ରେ କୌଣସି ଏକ ଫିଲ୍ମର ସୁଟିଂ ଚାଲୁଥିଲା। ଆଉ ସେହି ସମୟରେ କାଷ୍ଟିଂ ଡିରେକ୍ଟର ଓ ଫିଲ୍ମ ମେକରଙ୍କ ସହ ଯାହା ସବୁ ଘଟିଯାଇଥିଲା, ତାହା ପୁରା ଦୁନିଆକୁ ଆଚମ୍ବିତ କରିଦେଇଥିଲା। ରିପୋର୍ଟ ମୁତାବକ, ସେହି ଡାହାଣୀମାନେ ନିଜ ନିଜ ସୁନ୍ଦରତାରେ ଲୋକମାନଙ୍କୁ ମୋହିତ କରି ନିଜର ବଶବର୍ତ୍ତୀ କରିନେଉଥିଲେ। ଆଉ ତାପରେ ନିଜର ଇଚ୍ଛା ପୂରଣ ହେବା ପରେ ତାଙ୍କୁ ଜୀବନରୁ ମାରି ଦେଉଥିଲେ। ପାରାନର୍ମାଲ ସୋସାଇଟିର ଯାଞ୍ଚ ମୁତାବକ କି ସେ ସ୍ତ୍ରୀ ଲୋକମାନେ ଯାଦୁଟଣା କରିକି ହିଁ ଲୋକମାନଙ୍କୁ ମାରି ଦେଉଥିଲେ। ଯଦିଓ ଆଜି ପେଣ୍ଡାଲ ହିଲ୍କୁ ପର୍ଯ୍ୟଟନ ତଥା ପର୍ଯ୍ୟଟକମାନଙ୍କ ପାଇଁ ଏକ ସୁନ୍ଦର ଜାଗା ବୋଲି ମନାଯାଏ, କିନ୍ତୁ ଆଜି ବି ପର୍ଯ୍ୟଟକମାନେ ସେଠି ନେଗେଟିଭ୍ ଏନର୍ଜି ତଥା ପାରାନର୍ମାଲ ଏଣ୍ଟିଟିଜ୍ ମାନଙ୍କୁ ଅତି ସହଜରେ ସ୍ୱଚକ୍ଷୁରେ ଅନୁଭବ କରିଥାନ୍ତି। ଖାସ୍ ସେଇଥିପାଇଁ ବହୁତ ଲୋକ ଏଠାରୁ ଦୂରେଇ ରହିବା ପାଇଁ ମଧ୍ୟ ଚାହାନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ, ଯାହାକି ଏକ ସତ୍ୟ ଘଟଣା ଉପରେ ଆଧାରିତ। ଯଦି ଆଜିର ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ, ଏମିତି ଆଉ ଏକ ଭୟଙ୍କର କାହାଣୀ ସହ।